ଜୟରୁ ମାନବ ଜୀବନର ସାର୍ଥକତା। ସୁସନ୍ତାନ ବାପା ମା ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ପ୍ରୟାସୀ। ପିଲାଟି ହୁଏତ ସମଗ୍ର ଭୂଖଣ୍ଡରେ କୌଣସି ଜ୍ଞାନରେ ଶୀର୍ଷ ସ୍ଥାନ ଲାଭ କରିଛି। ଉଦାହରଣ ସ୍ୱରୂପ ଡାକ୍ତରୀ ବିଦ୍ୟା ଧରାଯାଉ, କିନ୍ତୁ ସେ ସମଗ୍ର ପୃଥିବୀରେ ଏତେ ବଡ଼ ଆସନ ପାଇବା ପରେ ଯଦି କୌଣସି ରୋଗୀ ଚିକିତ୍ସା କରିବାକୁ ଯାଇ ଏକ ମୋଟା ଅଙ୍କର ଅର୍ଥ ଦାବି କରି ବସେ, ତେବେ ସେଥିରେ ବ୍ୟକ୍ତିତ୍ୱର ଏକଦମ ମୃତ୍ୟୁ ହୋଇଯାଏ। ସରକାର ଏଭଳି ବ୍ୟକ୍ତିଙ୍କୁ ଚାକିରି ଦେଇପାରନ୍ତି, କିନ୍ତୁ ଏଭଳି ବ୍ୟକ୍ତିର ନିମ୍ନ ଦୃଷ୍ଟି ରହିଛି। ନିଜ ଭାବ ହେଉଛି ସ୍ୱାର୍ଥପରତା। ଯିଏ ଜୀବନର ମହତ୍ତ୍ୱ ଜାଣିନାହିଁ, ସେ ଜ୍ଞାନର ମହତ୍ତ୍ୱ କ'ଣ ବୁଝିବ? ଆଉ ଅସୁରମାନେ ଯେପରି କୃଚ୍ଛ ସାଧନା କରି ବିଭିନ୍ନ ବର ଲାଭ କରି ମର୍ତ୍ତ୍ୟବାସୀ ଓ ସ୍ୱର୍ଗବାସୀଙ୍କୁ ଅସ୍ଥିର କରିଦିଅନ୍ତି, ଏକ ଛତ୍ରାଧିପତି ହେବା ପାଇଁ ପ୍ରୟାସୀ ହୁଅନ୍ତି, ସେହିପରି ଏହି ଡାକ୍ତର ରାତାରାତି ସମସ୍ତ ଧନୀ ବ୍ୟକ୍ତିଙ୍କୁ ଅତିକ୍ରମ କରି ବିରାଟ ଆସନର ଲୋଭରେ ନିଜର ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେଇଦିଏ। ଦୁଃଖୀ ରଙ୍କୀ ଗରିବମାନେ ଏହାଠାରୁ କୌଣସି ସୁବିଧା ସୁଯୋଗ ପାଇପାରନ୍ତି ନାହିଁ। ସାମଗ୍ରିକ ଫାଇଦା ଏଭଳି ବ୍ୟକ୍ତିଠାରୁ ପାଇବା କିମ୍ବା ଆଶା କରିବା ବୃଥା। ଏଭଳି ବ୍ୟକ୍ତିର ପ୍ରଶଂସାରେ ଗ୍ରାମବାସୀ, ଅଞ୍ଚଳ, ଜିଲ୍ଲା, ରାଜ୍ୟ, ଦେଶ ଯେତେବେଳେ ଗର୍ବିତ ହେଉଥିଲା, ସେତେବେଳେ ପ୍ରତ୍ୟେକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଆସନ ଅଳଙ୍କୃତ କରିଥିଲା। କିନ୍ତୁ ଯେତେବେଳେ ନିଜର ଜ୍ଞାନ ଓ ସେବାକୁ ବିକ୍ରୟ କରି ନୁହେଁ, ନିଲାମ କରି ବସେ, ସେତେବେଳେ କେହି କେବେ ଏହି ବ୍ୟକ୍ତିକୁ ଦେବତା ଆସନରେ ବସାଇ ନାହିଁ। ଏହି ବ୍ୟକ୍ତି ଜଣେ ଶୋଷକ, ପ୍ରତାରକ, ଯେଉଁମାନଙ୍କର ସଦିଚ୍ଛାରେ ପ୍ରଚେଷ୍ଟାରେ ପ୍ରେରଣା ଏତେ ବଡ଼ ହେବାକୁ ସମର୍ଥ ହୋଇଛି, ସେମାନଙ୍କୁ ଅବହେଳା କରି ଆତ୍ମକେନ୍ଦ୍ରିକ ହୋଇ ନିଜର ଗର୍ବକୁ, ପ୍ରଶଂସାକୁ କେବଳ ସମାଜ ଆଗରେ ବାଡ଼ି ଦେଇ ବଡ଼ ବୋଲାଇଲେ କେହି ବଡ଼ ହୋଇଯାଏ ନାହିଁ। ପ୍ରକୃତ ବଡ଼ ଲୋକମାନେ ହିଁ ମହତ୍ ଲୋକ। ତାହାର ଚଳଣି ଭିତରେ ସେହିପରି ମହତ୍ତ୍ୱ ଥିବା ଆବଶ୍ୟକ। ଆଉ ସମାଜରେ ଯିଏ ବଡ଼ ହୋଇଛି, ତାହାର ସେହି ପରିମାଣରେ ତ୍ୟାଗ ଅବଶ୍ୟ ଅଛି। ତ୍ୟାଗପୂତ ଜୀବନ ବା ସେବା ପରାୟଣ ଜୀବନ ହିଁ ପ୍ରକୃତ ଜୀବନ। ଏହାକୁ ବାଦ ଦେଇ କେହି ବି ବଡ଼ଲୋକ ହେବାକୁ ଚେଷ୍ଟା କଲେ ସେ ଲାଞ୍ଛିତ, ଅପମାନିତ, ନିନ୍ଦିତ ହିଁ ହୁଏ। ଜୀବନ କଳଙ୍କିତ କରିଦିଏ। ଏତେ ପାଠ ପଢ଼ି ମଣିଷ ହେବାର ସାର୍ଥକତା ସେ ଉପଲବ୍ଧି କରିପାରେ ନାହିଁ। ଏଭଳି ସନ୍ତାନ ଠାରୁ ବାପା ମା କ'ଣ ଏହା ହିଁ ଚାହୁଁଥିଲେ? ଆଉ କେତେକ ପୁତ୍ର ଅଛନ୍ତି, ପିତୃଖ୍ୟାତିକୁ ବିକ୍ରୟ କରି ବଡ଼ ବୋଲାଇବାକୁ ଇଚ୍ଛା କରନ୍ତି। ଏଭଳି ପୁତ୍ର ଜୀବନ ନିରର୍ଥକ ଓ ଏହାକୁ ଜନ୍ମ ଦେଇଥିବା ପିତାମାତାଙ୍କ ଜୀବନ ମଧ୍ୟ ବୃଥା। ଦୁନିଆରେ ଯେଉଁ ପୁତ୍ର ନିଜର ସୁକର୍ମ ବା ସତ୍କର୍ମ ଦ୍ୱାରା ପ୍ରଶଂସିତ ହୁଏ, ସେଭଳି ପୁତ୍ରର ଓ ପିତାମାତାଙ୍କର ଜୀବନ ସାର୍ଥକ ହୋଇଯାଏ। ଶାସ୍ତ୍ରକାର କହନ୍ତି, ଧିକ୍ତସ୍ୟ ଜନ୍ମଜା ଲୋକେ ପିତ୍ରା ବିଜ୍ଞୟତେ ନରଃ ଯତ୍ ପୁତ୍ରାତ୍ ଖ୍ୟାତିମଭ୍ୟୋତି ସତ୍ୟଜନ୍ମ ସୁଜନ୍ମନଃ। ଅର୍ଥ, ପିତା ପରିଚୟରେ ପରିଚିତ ହେଉଥିବା ପୁତ୍ରର ଜନ୍ମ ନିରର୍ଥକ। ପୁତ୍ରର ସୁକର୍ମ ଯୋଗୁଁ ଖ୍ୟାତି ଲାଭ କରୁଥିବା ପିତାର ଜନ୍ମ ସାର୍ଥକ। ଜୟରୁ।